ଭଞ୍ଜନଗରରେ ସ୍ୱାଧୀନତା ଦିବସ ନିମନ୍ତେ ବିଦ୍ୟାଳୟମାନଙ୍କରେ ପ୍ରତିଯୋଗିତା ଆୟୋଜନ ହୋଇଯାଇଛି। ଆସନ୍ତା 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ, ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମଥ କୁମାର ନାୟକ ଓ ତହସିଲଦାର ଶ୍ରୀ ଉମାଶଙ୍କର ବେହେରାଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଭଞ୍ଜନଗର ବ୍ଲକ ସ୍ତରରେ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡାଙ୍କ ଦ୍ୱାରା ଏନ୍ଏସି ସ୍ତରରେ ଆଜି ଅଗଷ୍ଟ ମାସ 6 ତାରିଖ 2024 ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଏସ୍ ଧନଞ୍ଜୟଙ୍କ ପରିଚାଳନାରେ ଆଜି ଭଞ୍ଜନଗର ଦୀନବନ୍ଧୁ ବେହେରା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଭଞ୍ଜନଗର ବ୍ଲକ ସ୍ତରୀୟ ପ୍ରତିଯୋଗିତା ଏବଂ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରୀୟ ପ୍ରତିଯୋଗିତା ଷଷ୍ଠ ଓ ସପ୍ତମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ନେଇ କନିଷ୍ଠ ବିଭାଗ ଏବଂ ନବମ ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ନେଇ ବରିଷ୍ଠ ବିଭାଗରେ ଅନୁଷ୍ଠିତ ହୋଇଥିଲା। ପ୍ରବନ୍ଧ, ତର୍କ ଓ ଚିତ୍ରାଙ୍କନ ତିନୋଟି ବିଷୟରେ ହୋଇଥିବା ପ୍ରତିଯୋଗିତାରେ ଜୁନିୟର ବିଭାଗରେ 85 ଜଣ ଓ ବରିଷ୍ଠ ବିଭାଗରେ 52 ଜଣ, ଏହିପରି ମୋଟ 137 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହିଭଳି ଏନ୍ଏସି ସ୍ତରରେ ପ୍ରତିଯୋଗିତାର ଜୁନିୟର ବିଭାଗରେ 29 ଜଣ ଓ ବରିଷ୍ଠ ବିଭାଗରେ 25 ଜଣ, ଏହିପରି ମୋଟ 54 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବ୍ଲକ ସ୍ତରୀୟ ପ୍ରତିଯୋଗିତାକୁ ଏବିଇଓ ଚରଣ ବେହେରା ସଞ୍ଚାଳନ କରିଥିବା ବେଳେ ଏନ୍ଏସି ସ୍ତରୀୟ ପ୍ରତିଯୋଗିତାକୁ ଏବିଇଓ ଗଜେନ୍ଦ୍ର ସେଠୀ ସଞ୍ଚାଳନ କରିଥିଲେ। ଏବିଇଓ ତଥା ବିଆର୍ସିସି ଶ୍ରୀ ସୂର୍ଯ୍ୟ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି, ବିଭିନ୍ନ ପ୍ରତିଯୋଗିତାର ବିଚାରପତି, ଶିକ୍ଷକ, ଭଞ୍ଜନଗର ଦୀନବନ୍ଧୁ ବେହେରା ବାଳିକା ଉଚ୍ଚ ବିଦ୍ୟାଳୟ ଓ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଇଓ କାର୍ଯ୍ୟାଳୟ ତରଫରୁ ଚିନ୍ମୟ ଦାସ ଉପସ୍ଥିତ ରହି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଭଞ୍ଜନଗରରେ 78ତମ ସ୍ୱାଧୀନତା ଦିବସ ନିମନ୍ତେ ବିଦ୍ୟାଳୟମାନଙ୍କରେ ପ୍ରତିଯୋଗିତା ଆୟୋଜନ ହୋଇଯାଇଛି। ଆସନ୍ତା 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ, ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମଥ କୁମାର ନାୟକ ଓ ତହସିଲଦାର ଶ୍ରୀ ଉମାଶଙ୍କର ବେହେରାଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଭଞ୍ଜନଗର ବ୍ଲକ ସ୍ତରରେ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡାଙ୍କ ଦ୍ୱାରା ଏନ୍ଏସି ସ୍ତରରେ ଆଜି ଅଗଷ୍ଟ ମାସ 6 ତାରିଖ 2024 ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଭଞ୍ଜନଗର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଏସ୍ ଧନଞ୍ଜୟଙ୍କ ପରିଚାଳନାରେ ଆଜି ଭଞ୍ଜନଗର ଦୀନବନ୍ଧୁ ବେହେରା ବାଳିକା ଉଚ୍ଚ ବିଦ୍ୟାଳୟ ଠାରେ ଭଞ୍ଜନଗର ବ୍ଲକ ସ୍ତରୀୟ ପ୍ରତିଯୋଗିତା ଏବଂ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ବ୍ଲକ ସ୍ତରୀୟ ପ୍ରତିଯୋଗିତା ଷଷ୍ଠ ସପ୍ତମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ନେଇ କନିଷ୍ଠ ବିଭାଗ ଓ ନବମ ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ନେଇ ବରିଷ୍ଠ ବିଭାଗରେ ଅନୁଷ୍ଠିତ ହୋଇଥିଲା। ପ୍ରବନ୍ଧ, ତର୍କ ଓ ଚିତ୍ରାଙ୍କନ ତିନୋଟି ବିଷୟରେ ହୋଇଥିବା ପ୍ରତିଯୋଗିତାରେ ଜୁନିୟର ବିଭାଗରେ 85 ଜଣ ଓ ବରିଷ୍ଠ ବିଭାଗରେ 52 ଜଣ, ଏହିପରି ମୋଟ 137 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହିଭଳି ଏନ୍ଏସି ସ୍ତରୀୟ ପ୍ରତିଯୋଗିତାରେ ଜୁନିୟର ବିଭାଗରେ 29 ଜଣ ଓ ବରିଷ୍ଠ ବିଭାଗରେ 25 ଜଣ, ଏହିପରି ମୋଟ 54 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବ୍ଲକ ସ୍ତରୀୟ ପ୍ରତିଯୋଗିତାକୁ ଏବିଇଓ ଚରଣ ବେହେରା ସଞ୍ଚାଳନ କରିଥିବା ବେଳେ ଏନ୍ଏସି ସ୍ତରୀୟ ପ୍ରତିଯୋଗିତାକୁ ଏବିଇଓ ଗଜେନ୍ଦ୍ର ସେଠୀ ସଞ୍ଚାଳନ କରିଥିଲେ। ଏବିଇଓ ତଥା ବିଆର୍ସିସି ଶ୍ରୀ ସୂର୍ଯ୍ୟ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି, ବିଭିନ୍ନ ପ୍ରତିଯୋଗିତାର ବିଚାରପତି, ଶିକ୍ଷକ, ଭଞ୍ଜନଗର ବେହେରା ବାଳିକା ଉଚ୍ଚ ବିଦ୍ୟାଳୟ